କରୁଣା କର ଡୋକରି କଳାହାଣ୍ଡି ରାଜ୍ୟ ନିବାସ କରି ହାତ ଡୋକରି ଗୋ ସର୍ବ ଶୁଭେ କର ତୋର ବିଶେଷ ଖଣ୍ଡା ଧରି ଖାଉ କଞ୍ଚା ମାଉସ ହାତ ଡୋକରି ଗୋ ମହିମା ତୋର ରେ ତ ପୁଷ୍ପମାଳ ଗଣ୍ଡ ମଣ୍ଡଳରେ ରତ୍ନ କୁଣ୍ଡଳ ଗୌରବ ଗଞ୍ଜନି ଗରିବଙ୍କ ଦୁଃଖ ଗାଈ କଣ୍ଠରେ ମୋର କହିଦେବ ପଦ କରି ଉଚ୍ଚାର ହାତ ଡୋକରି ଗୋ ମୁହଟେ ତୁମ୍ଭ ଯାକ ଯଦାତା ତୋର ଆସିଛନ୍ତି ନର ନାରୀ ଗ୍ରାମର ହାତ ଡୋକରି ଗୋ ମନ ବାଞ୍ଛା ପୂର୍ଣ୍ଣ କର ଦୁର୍ଦ୍ଦିଗୁଣର ଧାଇଁ ଆସିଛନ୍ତି ତୋର ଦର୍ଶନ ପାଇଁ ହାତ ଡୋକରି ଗୋ ଚିତାକୁ ଦେଉ ଝଡ଼ ଛାମୁରେ ତୋର ବଳି ଦିଅନ୍ତି ହଜାର ହଜାର ବେଦ ଖାଇ ମାତ କୁଆରୀ ବୁଝୁତା ଜଗତ ଜନନୀ ମାତ ଯୋଗୀ ଗଣ ଧରି ଥାଉ ସଙ୍ଗତ କେତେ ନିଯୁକ୍ତ ମା ଦିଆଇ ଅତୁଜ ରୂପ ଦିଶେ ତୋର ଝାମୁ ଘୁମୁରାରେ ସଦା ଓପାର ରଙ୍ଗ ସିନ୍ଦୁର ମା ଶୋଭା ତୋ ମସ୍ତକ ତାରେ ସୁବର୍ଣ୍ଣ ଦଣ୍ଡୀ ନୀଳ ଲୋହିତରେ ହୋଇ ମଣ୍ଡି ହାତ ଡୋକରି ଗୋ ଲକ୍ଷ ଲକ୍ଷ ଖାଉ ସିନ୍ଦୁର ତୋର ଚାହିଁଲେ ଦିଶୁଥାଏ ଭୟଙ୍କର ହାତ ଡୋକରି ଗୋ ରାମପୁରେ ବାସ କଣା କରିଣ ପଦ ବତାଇ